ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ ଆଉ ଘରେ ଦହି ବାଇଗଣ ସମସ୍ତେ ବନାନ୍ତି ମଧ୍ୟ। କିନ୍ତୁ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା ଅଲଗା ହୋଇଥାଏ। ମୁଁ କେମିତି ଦହି ବାଇଗଣ ବନାଏ, ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ବାଇଗଣ ନେଇଯାଇଛି। ବାଇଗଣକୁ ଭଲ ଭାବରେ ଧୋଇ ନେବେ। ଧୋଇକି ଡେମ୍ଫ ଥାଇକି ଆମେ ଚାରି ଫାଳ କରିକି ବାଇଗଣକୁ କାଟି ନେବା। ଏମିତି ମୋଟା ମୋଟା କରିକି ବାଇଗଣ କାଟିବେ, ଯାହାଦ୍ୱାରା ବାଇଗଣ ଦହି ବାଇଗଣ ଆମେ ଯେତେବେଳେ ବନେଇବା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଇଗଣକୁ ଲକ୍ଷ୍ୟ କରିକି ଦେଇଦେବା ଲୁଣ। ତାପରେ ଦେଇଦେବା ହାଫ୍ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଦେଇଦେବା ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ନେବା ବାଇଗଣକୁ। ଏମିତି ଆମେ ଲୁଣ ଦେଇକି ଗୋଳେଇବା ଦ୍ୱାରା ଆମ ବାଇଗଣ ବିଲକୁଲ ବି ଅଲଣିଆ ଲାଗିବନି, ପୁରା ଟେଷ୍ଟି ଲାଗିବ। ବାଇଗଣ ଭିତରକୁ ଲୁଣ ପୁରା ଭେଦିବ ତ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଆମର ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଥିଲି। କିଛି ସମୟ ପାଇଁ ଛାଡ଼ିଦେଲା ପରେ ଦେଖନ୍ତୁ, ତା ଭିତରୁ କେତେ ସାରା ପାଣି ବାହାରିଲାଣି। ଏ ପାଣିକୁ ଆମେ ଏବେ ନିଗାଡ଼ି ଦେବା। ତାପରେ ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା କିଛି ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ରଖିଥିବା ବାଇଗଣକୁ ତା ଦେହରେ ଦେଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ। ବିଲକୁଲ ବି ଲୋ ଫ୍ଲେମ୍ରେ ରଖିକି ଭାଜିବେନି, ନହେଲେ ଆମର ବାଇଗଣ ଗୁଡ଼ିକ କଇଁଛିଆ ପଡ଼ିଯିବ। ଦେଖନ୍ତୁ, ଏଠି ବାଇଗଣ ଗୋଟେ ପଟ ସାଇଡ଼୍ ଆମର ହୋଇଗଲାଣି। ଆମେ ତାର ଆରପଟ ସାଇଡ଼୍କୁ ବାଇଗଣକୁ ଲେଉଟେଇ ନେବା। ଦୁଇ ପଟ ସାଇଡ଼୍ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବାଇଗଣକୁ ଭାଜିବା ଓ ଭିତରୁ ଯେମିତି ସିଝିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ଦେଖନ୍ତୁ, ୟା ଭିତରେ ଆମର ବାଇଗଣ ଗୋଟେ ଭାରି ହୋଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେତେକ ବି ଆମର ବାଇଗଣ ଅଛି ନା, ଆମେ ସେଇଭଳି ଭାବରେ ଭାଜି ନେବା। ବାଇଗଣକୁ ଭାଜିଲା ବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଭାଜି ନେବେ। ଦେଖନ୍ତୁ, ବାଇଗଣ ଇଏ ବି ଭାରି ହୋଇଗଲାଣି। ଆମ ବାଇଗଣ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ମଧ୍ୟ ବାଇଗଣର ଆସିଯାଇଛି। ଏଇଭଳି ବାଇଗଣ ଭାଜି ହୋଇଗଲା ପରେ ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ବାଇଗଣ ଆମର କେତେ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ପ୍ଲେଟ୍କୁ ସବୁତିକ କାଢ଼ିକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ଆମେ ଦହିର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ବଡ଼ ବାଉଲ୍ ନେଇଛି। ଏଠି ମୁଁ ନେଇଯାଇଛି ଗୋଟେ ଗିନା ଦହି। ଦହିକୁ ଏଥିରେ ଦେଇଦେବା। ବିଲକୁଲ ବି ଖଟା ଦହି ଦେବେନି, ଫ୍ରେଶ୍ ଦହି ନେବେ। ତାପରେ ଗୋଟେ ଚାମଚ କିମ୍ବା ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ କିଛି ବିଣ୍ଡା ନ ରହିଯାଏ। ସେଇଭଳି ଭାବରେ ଆମେ ଫେଣ୍ଟି ନେବା ଦହିକୁ। ଏଠି ଦହି ଭଲ ଭାବରେ ଫେଣ୍ଟି ହୋଇଯାଇଛି। ତାପରେ ଏଠି ଦେଇଦେବା ଭଜା ଜିରା ଗୁଣ୍ଡକୁ। ଦେଇଦେବା ହାଫ୍ ଚାମଚ, ଦେଇଦେବା ଭଜା ଜିରା ଗୁଣ୍ଡ ହାଫ୍ ଚାମଚ। ଦେଇଦେବା ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡକୁ, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ବାଇଗଣରେ ଆଗରୁ ଲୁଣ ପକାଇଥିଲେ, ସେଇ ହିସାବରେ ଆମେ ଦେଖିକି ଦେବା। ମୁଁ ଏଠି ନର୍ମାଲ ଲୁଣ ନେଇଛି, ଆପଣ ଚାହିଁଲେ ବିଟ୍ ଲୁଣ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ଏମିତି ମଝିରୁ ଚିରିକି ଦେଇଦେଇଛି। ଦେଇଦେବା କିଛି ଗୋଟେ ଚାମଚ ଦେଇଦେବା ଚିନି। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ସହିତ ଖଟା ଅଂଶକୁ ବାଲାନ୍ସ କରିବ ଆମର ଚିନି। ଦେଖନ୍ତୁ, ଆମର ଦହି ଏବେ ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି। ଦହି ଟିକେ ମୋତେ ଏଠି ବହଳିଆ ଲାଗିଲା, ସେଥିପାଇଁ ମୁଁ କିଛି ପାଣି ଦେଇଦେଲି। ପାଣି ଦେଇକି ଏବେ ଭଲ ଭାବରେ ଗୋଳେଇ ନେବା ଦହିକୁ ଆଉ ଆକୁ ଗୋଟେ ସାଇଡ଼କୁ ରଖିବା। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ନେବା। କଡ଼େଇରେ 2 ଚାମଚ ଦେଇଦେବା ତେଲ। ତେଲ ଗରମ ହୋଇଗଲେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା କଟା ହୋଇଥିବା ପିଆଜକୁ। ଦେଇଦେବା, କିଛି ସମୟ ପାଇଁ ପିଆଜକୁ ଭାଜିଦେବା ତେଲରେ। ଭାଜିଲା ପରେ ଦେଖନ୍ତୁ, ଏଠି ଦେଇଦେବା ଦୁଇଟି ଶୁଖିଲା ଲଙ୍କା ଏଥିରେ ଦେଇଦେବା। ତାପରେ ଦେଇଦେବା କିଛି ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଦେଇକି ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏବେ ଭଜା ହୋଇ ରଖିଥିବା, ଆଗରୁ ଯେଉଁ ରଖିଥିଲେ ବାଇଗଣ, ତାକୁ ଏହା ଦେହରେ ଦେଇଦେବା। ଦେଇକି କିଛି ସମୟ ପାଇଁ ଗୋଳେଇ ନେବା। ଆମର ବାଇଗଣ ଏଠି ଭଲ ଭାବରେ ସିଝି ଯାଇଛି। ବାଇଗଣକୁ ବେଶୀ ଜୋରସେ ଜୋରସେ ଭାଜିବେନି, ନହେଲେ ଆମର ବାଇଗଣ ଭାଜିକି ପୁରା ଭର୍ତ୍ତା ହୋଇଯିବ। ଏମିତି ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ କରିକି ଭାଜି ନେବେ। ଫୁଟଣର ଯେଉଁ ଫ୍ଲେଭର ଅଛି, ବାସ୍ ବାଇଗଣ ଭିତରେ ଖାଲି ଟିକେ ଆସିବାର ଅଛି। ଫୁଟଣର ବାସ୍ନାଟା ଆସିଲା ପରେ କିଛି ସମୟ ପାଇଁ ଥଣ୍ଡା ହେବାକୁ ବାଇଗଣକୁ ଛାଡ଼ିଦେବା। ତାପରେ ବାଇଗଣ ଯେତେବେଳେ ଥଣ୍ଡା ହୋଇଯିବ, ଆମେ ଦହିରେ ବାଇଗଣକୁ ଆଡ଼୍ କରିବା। ବିଲକୁଲ ବି ଗରମ ଥିବା ଅବସ୍ଥାରେ ବାଇଗଣକୁ ଦହିରେ ଦେବେନି, ନହେଲେ ନହେଲେ ଆମର ଦହି ଫାଟିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆମର ଏଠି ଗରମା ଗରମ ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଆପଣ ଏହାକୁ ଭାତ, ରୁଟି, ନାନ୍ ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଲାଷ୍ଟକୁ ଦେଇଦେବା ଏଠିରେ ଟିକେ ହାଲକା ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।